ବଟ। ଇରେ ଚତୁରା ତୁ ପରମ ଚତୁର। ଇରେ ମୋଠୁ ପଇସା ନେଇଥିଲୁ ପରା ମୋ ବିଲ ରହିବା ପାଇଁ, ତୁ କଣ ନିଜ ବିଲ ରହୁଛୁ? ନିଜ ବିଲ କଣ, କାଲି ଭାଇ ଟିକେ ଅଣ୍ଟା ଫଣ୍ଟା ଟିକେ ଖରାପ ହେଇଗଲା ତ, ଟିକେ ଦର୍ଜ ହେଇଗଲା। ମୁଁ କହିଲି ଆଜି ମୋ କାମଟା ଛାଡ଼ିଦେଇ କାଲି ଆଡ଼କୁ ଯିବି ଆଉ କଣ। କଣ ତୋ ବିଲ କାମ କଲା ବେଳକୁ ଅଣ୍ଟା ଦରଜ ହଉନି, ମୋ ବିଲ ରହିଲା ବେଳକୁ ତ ଅଣ୍ଟା କାଟୁଛି। ଇରେ ମୁଁ କିଛି ଜାଣିନି, ମୋର ପଇସା ନେଇଛି ମାନେ ମୋ ବିଲ ରୁଆ ହବା ଦରକାର। ତମର କଣ ଏକା? ମୁଁ 4 ଜଣ ପାଖରୁ ପଇସା ଆଣିଛି, ମୁଁ କାହାର କଣ ଯିବି, କେହି କାହିଁ କଣ ଖରା ହେବି। ମୁଁ କହିଲି ମୋର ଆଜି ରହିଦେବି ଆଉ କଣ, କାଲି ତମର ଯିବି ଆଉ କଣ। ଇରେ କାଲି କାଲି କହି 15 ଦିନ ହେଇଗଲାଣି, ତୁ କଣ ଚମ୍ପେ ନେଳ? କାଲିକି ଯିବି କାଲିକି ଯିବି କାଲିକି ଯିବି। ଭଲରେ ଭଲରେ କହୁଛି ଆଜି ମୋ ବିଲ ରୁଆ ହବ। କି ଆଶ୍ଚର୍ଯ୍ୟ ଲୋକ, ତମର ପଇସା ନେଇଛି ବୋଲି କଣ ଗେବ ମରା ହେଇଛି? ମୁଁ ଆଜି ରହିବି, ଆଜି ମୁଁ ଯାଇପାରିବି ନାହିଁ। ଯାଇପାରିବୁନି? ନା ଯାଇପାରିବିନି। ଶଳା ର ତତେ କିଏ ଦେଖିଆ କାମ ଦବ, ମୁଁ ଦେଖିବି। କଣ କାମ ଦବ ତମେ ବାରମ୍ବାର କହୁଛ ମ। ଟଙ୍କିକିଆ ଚାଉଳ ଯୋଉ ଦିନଠାରୁ ଆସିଲାଣି ଆଉ କେହି ମାଲିକ ରଙ୍ଗ ଦେଖେଇ ପାରିବେନି, ଆମ ପଛରେ କେହି ହାତ ମାରି ପାରିବେନି। ଆଉ କାମ ଦବ ଦେଖଉଛ। ହଉ ଶୁଣୁ, ତୁ ତ ଟଙ୍କିକିଆ ଚାଉଳ ଖା, ହେଲେ ମୋ 300 ଟଙ୍କା ଫେରା। କଣ 300 ଟଙ୍କା ଫେରେଇବି? ମୁଁ ବିଲକୁଲ ଦେବିନି। ତମେ କଣ ତାଡ଼ିବ କଲ? ଫେରା କହୁଛି ମତେ। 5 ଜଣ ଠାରୁ ଆଣିଛି, ଦେବିନି କାହାରିକି। କଣ କହିଲୁ? କଣ ତମେ ରାଗିଲେ ମୋର କଣ ତାଡ଼ି ପକେଇବ? ଦେଖିବୁ ଦେଖିବେ ନା କି? ତମେ ଯେମିତି ହେଇଛ ନା, ଏଇ ତଳି ସାଙ୍ଗରେ ରହିଦେବି। ର ତତେ କିଏ ମୋ ହାତରୁ ବଞ୍ଚେଇବ ମୁଁ ଦେଖିବି। ଆପଣଙ୍କୁ ଜଣା ଅଛି ମୁଁ ଏବେ କାହିଁକି ସେଲିବ୍ରେସନ କରୁଛି? କାରଣ ଜଷ୍ଟ ମୁଁ ଏବେ ଗୋଟେ ପ୍ରେଡିକ୍ସନ କରୁଥିଲି ଆଉ ପଇସା ଜିତିଗଲି bonds.com ରୁ। ବନ୍ସ ଗୋଟେ ଜଣାଶୁଣା ୟୁରୋପିଆନ ଆପ୍ ଏବଂ ୱେବସାଇଟ୍ ଅଟେ, ଯେଉଁଥିରେ ଆପଣ କ୍ରିକେଟ, ଅଲଗା ସ୍ପୋର୍ଟସ ଏବଂ ଇ ସ୍ପୋର୍ଟସ ରୁ ପ୍ରେଡିକ୍ଟ କରି ପଇସା କମେଇ ପାରିବେ ନିଜର ପ୍ରେଡିକ୍ସନ ସ୍କିଲ୍ ମାଧ୍ୟମରେ। ସବୁ ଆଇପିଏଲ କୁ ୱେଟ୍ କରୁଛେ, ଏ ଗୋଟେ ବହୁତ ବଢିଆ ସମୟ। ଇଂଲଣ୍ଡ ଭର୍ସେସ ଇଣ୍ଡିଆ ଟେଷ୍ଟ ମ୍ୟାଚ୍ ରେ ପ୍ରେଡିକ୍ଟ କର ଏବଂ କାରିବିଆନ୍ ପ୍ରିମିୟର ଲିଗ୍ ଗେମ୍ ଏବଂ ଢେର ସାରା ଗେମ୍ ରେ ବି। লিঙ্ক ডেসক্রিপশন রে ଅଛି, ফলো কর এবং 500 টাকা ডিপোজিট করে 1000 টাকার আডিশনাল বোনাস পাও bonds.com ରୁ। হ্যাঁ, ওভারঅল পসিবল বোনাস ଅଛି অপ টু 4 লাখ। এবে পটাপট যাই লিঙ্ক ডাউনলোড কর আর পাও ফ্রি প্রেডিকশন 1000 টাকা। ମଲା ନା କଣ ବେ? ଏଇ ତମ ଚେହେରା ଯେମିତିଆ ହେଇଛି, ରହବେ କିଏ ହବ ଭଲ କିରି? ତମ ଚେହେରା ଚୁଙ୍ଗୁଡିଆ ପୋକ ବାଗିଆ, ତମେ ଡେଉଁଛ ସେଠୁ ଏଠିକି। କଣ ମୁଁ କାମକୁ ଯାଇନଥାନ୍ତି? ସେଠି ବସିଲ, ବସ ବସ। ତମେ ଗୋଟେ ଲୋକ, ଆଉ ଯେତିକି ପାଣି ପିଇଛ ଟୁଲୁ ପମ୍ପ ସମୟ ମତେ ନଗେଇବାକୁ ପଡିବ। ଏଟା ତ ଗୋଡ, ଆଉ ମୁଁ ଭାବିଲି ଗୋଟେ ବଡ କଙ୍କଡା। ଯେତେ ଥର କଙ୍କଡା ଭାବୁଛି, ଦେଖିଲା ବେଳକୁ ସେଇଟା ତୋରି ପାଦ। କାହିଁ କହିଲୁ? କାହିଁକି? କଙ୍କଡାଙ୍କର ଯେମିତି ମେଞ୍ଚାଏ ଗୋଡ, ତୋର ସେମିତି ପାଦରେ ମେଞ୍ଚାଏ ଆଙ୍ଗୁଠି। ହଇରେ ଶଳା ବଟ, ହଁ ନଟ। କାହା ପାଦରେ ଆଙ୍ଗୁଠି ନାହିଁ ମତେ କହିଲୁ? ହଁ ବେ, ଏତେ ଓଲା। ମୁଁ ଓଲା। ହଉ ତମର ରୁଆ ହବ ତ? ମତେ 300 ଟଙ୍କା ଦେଇଥିଲା ଟି? 300 ଟଙ୍କାରେ ମୁଁ ଏକାଟିଆ ଯାଇଥାନ୍ତି। କଣ କହୁଛ? ମୁଁ ଏକା ସେଇ 300 ଟଙ୍କାରେ 2ଟା ଲୋକ ପଠେଇବି। ତମର ଆଜି ରହିଲେ ଗଲା, ଯା। ଆଗରୁ କହିଲୁନୁ, ମୁଁ ଖାଲିଟାରେ ଯାଇକିନା କାଦୁଅ ମାଦୁଅ ହେଲି। କହିବି କଣ? ତମେ ତ ତମ ହେଇକି ଯେମିତି ମୋ ଉପରକୁ ମାଡ଼ି ଯାଉଛ, ଆଉ ମୁଁ ତମକୁ କହିବାକୁ ତମେ ବାଟ ରଖିଛ? ଥର ହେଲାଣି କଙ୍କଡା ଖସିକି ପଳଉଛି। ଖାଲି ବା ମାଟି। କଙ୍କଡା ଗୁରା ଏ ନଟ ବଟ, କଣ କଣ କରୁଛ ଏଠି? କଙ୍କଡା ଧରୁଛୁ? କଙ୍କଡା ଧରୁଛ? ମଟନ ଫଟନ ଖାଇବା ଚିନ୍ତା କରୁନ, କଙ୍କଡା କଣ ଧରୁଛ ଏଠି? କୋଉଠି ବଡା ହେଇଛି କହୁନୁ? ବଡା ହେଇଛି କଣ? ମୁଁ ସେ ବ୍ୟବସ୍ଥା କରିଦେବି। ଶୁଣ, କହୁନୁ। ଇଏ ଜଣଙ୍କର କାମକୁ ଯିବ କି? ହଁ, କଣ କାମ କହୁନୁ? କାମ ତଳି ଓପାଡ଼ିବ, ରହିବ। ତଳି ଆମେ ବା ଦରକାର ପଇଲେ ବର ଗଛ ଉପାଡ଼ିକି ରହିଦବୁ। ଏଗୁଡ଼ା କଥା ଉପାଡ଼ିବୁ ରହିବୁ, ଓପାଡ଼ିକି ରହିବୁ, ରହିକି ଓପାଡ଼ିବୁ, ରହିବୁ ଓପାଡ଼ିବୁ, ଓପାଡ଼ିବୁ ରହିବୁ। ଦାନ୍ତ ଓପଡ଼ା, ହଁ, ନଖ ଓପଡ଼ା, ହଁ, ଦାଢି ଓପଡ଼ା, ହଁ, ରୁମ ଓପଡ଼ା, ହଁ, ଚୁଟି ଓପଡ଼ା। ଇଏ ଏଟା ହଉଛି ତଳି ଉପଡ଼ା। ଆଉ କଣ ହେଲା ଆଉ କଣ? ପଇସା କେତେ? ପଇସା 300 ଟଙ୍କା ଦେବି। କଣ 300 ଟଙ୍କା? ଶଳା କଣ ଆମକୁ ପାଗଳ ଭାବୁଛୁ? 300 ଟଙ୍କା ଦେଖିନି ଆମେ 300 ନେଇକି ଆମେ କଣ କରିବା? ଭୁଲ ଆମର 70 ଟଙ୍କା ଉପରକୁ ଆମେ କାଠୁ ନଉ ନା 70 ଟଙ୍କା ଖାଇକି 70 କଣ ହବ ରେ? ଆମର ଅନ୍ତର୍ଦୟ ଯୋଜନାରେ 33 ଟଙ୍କାରେ ମତେ 33 କିଲୋ ଚାଉଳ, ତତେ 33 ଟଙ୍କାରେ 33 କିଲୋ ଚାଉଳ ମିଳୁଅଛି। ଆଚ୍ଛା, ତେଣୁ ଆମକୁ 33 ଟଙ୍କା ଦେଲେ ମାସ ସାରା ଆମକୁ କାମ କରିବାକୁ ପଡିବନି। ବୁଦ୍ଧି ନିଅ, ବୁଦ୍ଧି ଆଠୁ ନିଅ। ବାସ୍। ଆଚ୍ଛା, ଏଇ 33 ଦେ। 33 ଦେ। ଆଉ ହେଲା, ଆଉ 33 ଦି ଜଣଙ୍କୁ ଦେଇଦେବି ଆଉ କଣ?
ଆଚ୍ଛା ଆମର ଖାଇବା ପିଇବା ଖର୍ଚ୍ଚ ସବୁ ସବୁ ସେ ବ୍ୟବସ୍ଥା। ପାନ ବିଡ଼ି ବିଡ଼ି ଯାଇଛୁ କ'ଣ ଶବ ପଡ଼ିଆକୁ ହଉ ସିଗାରେଟ୍ ସିଗାରେଟ୍ ହଁ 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 ଏ ହେଇ ହାତୀକିଆ ସିଗାରେଟ୍ ନହେଲେ ଆମେ ଟାଣୁନା। ଚୁପ୍ କାଟ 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 ସିଗାରେଟ୍ ଛୋଟ ଛୋଟିଆଟି ଦେବ ଛୋଟ କମ୍ପାନୀ ବାଲା କାହିଁ କହିଲ ଚୋର ନାଗିବେ ଛଅ ସିଗାରେଟ୍ରେ ବି ଚୋର ନାକି? ତାକୁ କ'ଣ ଭରସା ଅଛି ଯେ ଏବେ ଯିବ କି? ହଁ ହଁ ଆମେ ରାତିରେ ବି ଡାକିଲେ ଆମେ ଯିବୁ। ଯିବ ଏବେ? ହଁ ଓ ଦଣ୍ଡା ବାବୁ ଇଆଡ଼େ ଆସ ଏଇଠିକି ଆସ। ଆବେ ହେଇ ଇଏ ମରିଯାଇଥିଲା ନା କ'ଣ ଦେଖିନି ତା ମୁହଁକୁ ଦେଖେ ତା ଚୁଟି ଦେଖେ ଯେମିତି ବାତ୍ୟା ବିପନ୍ନ ଅଞ୍ଚଳରେ କ୍ଷତିଗ୍ରସ୍ତ ହେଇଛି। ଏଇ ଯୋଉ ବାଇଗଣ ପୋକ ମରା ଔଷଧ ନୁହଁ କି ହଁ ଗାମ ଆସେନି 10 ଗ୍ରାମ ଛିଞ୍ଚନ କରିବୁ ସାଙ୍ଗେ ସାଙ୍ଗେ ଛୋଟ ଛୋଟ କିଏ ମରିବ। ଭଲ କାମ କରିବେ ତ ଇଏ ବା ଆଜ୍ଞା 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 ତାହେଲେ ଫାଇନାଲ କୋଉ ହଁ, ଦିନ ରହିବେ ଆଜି ଇଏ ଆଜି ଏବେ ନେବ କି? ଆଜି କଣ ଏବେ ତତ୍ପର ଅଛନ୍ତି ହଁ ଯିବା ଆସୁନା ଦେଖୁଛ ହଉ ହଉ ଚାଲ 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 ଆମକୁ ଖାଲି ବିଲ ଦେଖ ଆମେ ବର୍ତ୍ତମାନ ଧାଡ଼ି ଦେଖିକି ମାଡ଼ିଯିବୁ। ଏଇ ଯାରେ ପୁଅ 33 ଟଙ୍କିଆ କିଣା ଗଲା। କଥା କୁହା କପିଲା ଯୋଡ଼ିକ ଯାକ ଶୁଣିଲେ ଲାଗେ କମ୍ପ ପବନ ତାଙ୍କ ଯେବେ କାଠି ହେବେ ହାତୀକି ବାନ୍ଧି ହଳ କରିବେ ନିଆଁ ମାରି ନଈ ଶୁଖେଇ ଦେବେ ନ ଦେଖିବା ଲୋକ ଦେଖ ଦୁଇ ସୁପର ଓଲା ଉପରୁ ନିଦା ଭିତରୁ ପୋଲା ମନେ ମନେ ବାହୁବଳୀର ଚେଲା ଆଙ୍କୁ କହନ୍ତି କାମିକା ପିଲା ପୁରା ଡେଇଁ କାମ କରୁଛନ୍ତି ଆଉ। ହଉ ଶୁଣ ତମେ ଏଠି ତଳି ଓପାଡ଼ିକି ରହୁଥା ମୁଁ ଯାଉଛି ତମ ପାଇଁ ଚାହା ଜଳଖିଆ ଖାଇବା ପିଇବା ଆଣିକି ଆଉଛି ହେଲା ଆସିଲେ। ଆଚ୍ଛା ହେଇ ଆରମ୍ଭ ଏ ଶୁଣ ସିଏ ଯୋଉ କହିଲା କିଏ କହିଲା ଏଇ ବା ଶଳା ଏଇ ଯୋଉ ଜନ୍ଦା ନିଶିଆ କ'ଣ ତା ନା ଧୂଳିଆ ନା ଜନ୍ଦା ଓହୋ ଜନ୍ଦା ମଉସା ଆଉ ସିଏ ତ ମାଉସୀ କହିତା ଆଉ ହଜବ୍ୟାଣ୍ଡ ବେ ହଁ ଶଳା ସେଇ ଏକା କଥା ବେ ଆବେ ସିଏ ଯୋଉ କହି ଗଲା ହଁ ରୋଇକି ଓପାଡ଼ ନା ଓପାଡ଼ିକି ରୁହ। ଆବେ ଏମିତି ଯାଇକି ଏମିତି ଆସିଲେ କାନ କାନ ସେଇଟା ନାକ ପୁଣି ଏମିତି ଯିବୁ ଏମିତି ପଶି ଏଠୁ ଆସି ଏଠି ନାକ ଏକା କଥା ନା ନାଇଁ ରୋଇଲେ ସିନା ଓପାଡ଼ିଆ ତାହେଲେ ବୋକାଟେ ତାହେଲେ ତୁ ଦି ଜଣ କାହିଁ ଗୋଟାଏ କାମ କରିବୁ ନା ତୁ ରୋ ମୁଁ ଉପୁଡୁ ବାନୁ ମୁଁ ଉପାଡ଼ିଲି ମୁଁ ପୁଣି ରୋଇଲି ମୁଁ ପୁରା ମୂଳରୁ ଉପାଡ଼ିଲି ମୁଁ ପୁଣି ରୋଇଲି ମୁଁ ପୁଣି ଉପାଡ଼ିଲି ମୁଁ ସବୁ ରୋଇଲି ମୁଁ ପୁରା ବୁଲେଇକି ବୁଲେଇ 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 ତଳି ଓପାଡ଼ିବା ଛିଣ୍ଡେଇ ପକଉନା। 5 ମିନିଟ୍ କାମ ସଇଲା ଏଥର ଚାଲ ଯିବା ହିଡ଼ରେ ବସିକି ଅପେକ୍ଷା କରିବା ଗେଫିବା ପାଇଁ ବାସ୍ ଚାଲ। କ'ଣ ରୁଆ ରୁଇ ଚାଲିଛି? ହଁ ଚାଲିଛି। ତମର କୋଉ ଯାଏଁ ଗଲା? ଆମର ତ ଆଜି ଷ୍ଟାର୍ଟ ହେଲା। ଏ ଭଗବାନ ଆଜି ତମର ଷ୍ଟାର୍ଟ କଲ? ଆମର ନଟବଟ ରହୁଛନ୍ତି। ବୁଝିଲୁ ବଟ ଘଟ କେତେ ଶୀଘ୍ର ଆମେ ତଳି ରୋଇକି ଓପାଡ଼ିକି ଫୋପାଡ଼ି ଦେଲେ ସେ କିଛି 5 ମିନିଟ୍ର କାମ। ବିଜ୍ଞାନୀ ବୁଦ୍ଧି ବିଜ୍ଞାନ ବୁଦ୍ଧ ଶଳା ଗୋଟେ ସକାଳୁ ଆସିକି ମୂଲିଆ ଦଳ ରାତି 2ଟା ପର୍ଯ୍ୟନ୍ତ ଖଟୁଥିବେ। ଏଗୁଡ଼ା କ'ଣ ଆମ ଭଳିଆ ଫୁର୍ତ୍ତି ହେଇପାରିବ ଏ ନଟବଟ ଆଜ୍ଞା କାମ ସାରି ଦେଇଛ? ଦେଖୁନାହାନ୍ତି ଇଏ ନଟବଟ ଇଏ ତମେ କ'ଣ କଲ? କି ଅଦ୍ଭୁତ କଥା ତମେ କହୁଛ। ତମ ପା କହିଗଲ ଓପାଡ଼ିକି ରୁହ ଆସିନା ଆମେ ରୋଇଲେ ଓପାଡ଼ିବୁ। ଇରେ ଶଳେ ମୁଁ କହିଥିଲି ତଳି କିଆରିରୁ ଓପାଡ଼ିବ ଏଇଠି ଆଣି ରୋଇବ ଏଇଠି ରୋଇକି ଏଇଠୁ ଓପାଡ଼ି ଦେଇଛ। ଭାଇରା ଶଳା ସିନା ରୋଇଲେ ଓପାଡ଼ିବୁ। ତୋ ମା ମରିବାକୁ ମାଲିକ ଇରେ ବାବାରେ ଇଏ ଶଳା ସେଣ୍ଡ ଠାରୁ ତ ପୁରା ମାରାତ୍ମକ। ମୋ ସଂସାର ଉଜାଡ଼ି ଦେଲେ ରେ ବାବୁ ଏ ଭଗବାନ। ତମେ ଏଥିରେ ଖୁସି ନୁହ ତ? ଇରେ ଏମିତି କାମ ହୁଏ? ତାହେଲେ କେମିତି ହବ କୁହ? ଆପଣ କୁହନ୍ତୁ ଆମେ ଆଉ ବୁଦ୍ଧି ନଗେଇବୁ ନା ଆପଣ। ଇରେ ତଳିକି ଆଣିକି ରୋଇବ ମୂଳ ଟାଣ କରିକି ରୋଇବ। ଓହୋ ମାନେ ମଜବୁତ ଯେମିତି ହବ ଆଉ କଣ? ପୋତାଟା ଷ୍ଟ୍ରଙ୍ଗ ହବ। ଆଜ୍ଞା ବୁଝିଗଲୁ ଆମେ ଆପଣ କିଛି କହିବା ଦରକାର ନାହିଁ। ବାସ୍ ବାସ୍ ଏଥର ହେଇଯିବ ତ? ଆଜ୍ଞା ଆଜ୍ଞା ହଉ ନିଅ ଖାଇଦିଅ ଖାଇକିନା ଯେମିତି କହିଲି ସେମିତି କରିବ। ଆଜ୍ଞା କିଛି ଅସୁବିଧା ନାହିଁ କିଛି ଅସୁବିଧା ଯା ମୁଁ ତମ ପାଇଁ ପାନ ନେଇକି ଆସୁଛି। ଆଜ୍ଞା ଆଜ୍ଞା ଭଲ ଲୋକଟା
ହଁ ଗୋଟେ ବୁଦ୍ଧି ଦେଲା ନା ଆବେ ହେଇ ଏ କ'ଣ ଜଲିବି ଗଜା ନିମିକି ଗୋଟେ ମିଠା ଦୋକାନ ଉଠେଇ ଆଣିଛି ଆଉ ମତେ ଲାଗୁଛି ୟା ମାଇପ ବୋଧେ ଗର୍ଭବତୀ ଅଛି। ଖାଦ ଆଇଥିଲା କୋଉ ମୂଲିଆ ଏମିତି ଖାଉଥିବେ ଦେଖ ଭାଇ ଅବେ ଦେଖ ଏତେ ଟାଣ ହେଇଛି ନିମିକିଟା ଗୋଟେ ଭେଦେଇ ଦିଏ ଭେଦି ଗଲେ ତ ଖାଇବାକୁ ପାଚୁ ପାଚୁ ହବ ସୁବିଧା ହବ ପାଚୁ ପାଚୁ କରିକି ତା ଖାଇବି ବଢିଆ ଲାଗୁଛି ଭେଦି ଗଲାଠୁ ଓଦା ଓଦା ଲାଗୁଛି ତ ରହୁନ ବ୍ୟସ୍ତ କାହିଁ ହଉଛୁ ସବୁ ଚକଟ ଚାକଟି ଦବା କଥା କୁହା କପିଲା ଯୋଡ଼ିକ ଯାକ ଶୁଣିଲେ ଲାଗେ କମ୍ପ ପବନ ତାଙ୍କ କଣ ନଟ ଶଳା ତୋର ଏଇ ଦେଢ଼ ଚାଲାକିଆ ଗୁଣ ପାଇଁ ମତେ ଭାରି ରାଗ ଅଛି। କଣ ହେଲା ତୁ ତ 33 ଟଙ୍କା ଲାଳକୁ ନେଇଯିବୁ କାଇଁ କଣଟା ହେଲା କହୁଛୁ ଶଳା ବିଲରେ ରହିବାକୁ ମତେ ଛାଡ଼ି ଦେଇଛୁ ତୁ କଣ ଆସିକି ହେଡରେ ପୋତୁଛୁ ଅବେ ମୂର୍ଖ ସେ ପୁଣି ଆସି ବାଡ଼େଇବ କାଇଁ ସିଏ କଣ କହିଲା ସିଏ କହିଲା ଯେ ତମେ ଷ୍ଟ୍ରଙ୍ଗ କରି ପୋତିବ ବିଲରେ କଣ ଷ୍ଟ୍ରଙ୍ଗ ହବ ବିଲରେ ବା ପୁଚୁ ପୁଚୁ ହେଇ ଶୋଇପଡ଼ିବ ତେଣୁ ହିଡ଼ରେ ମୁଁ ତାକୁ ପୁରା ହାତେ ଗାତ କରିକି ପୋତୁଛି କଦଳୀ ଗଛ କେମିତି ପୋତା ହୁଏ ଚାଖେଣ୍ଡେ ମାପି ହାତେ ଖୋଳିବି ତେଣୁ ଚାଖେଣ୍ଡେ ମାପୁଛି ହାତେ ଗାତ କରୁଛି ତାହେଲେ ଷ୍ଟ୍ରଙ୍ଗ ରହିବ ବୁଝିପାରିଲୁ ଏବେ ବିଲଟାକୁ କାହିଁ ଅରମା କରିବା ବିଲ ତାର ପରିଷ୍କାର ରହିଲା ବିଲ ବା ଲକ୍ଷ୍ମୀ ଅଟ ହଁ ନାଟା ବଡ଼ ହେଲେ ତୁ ଗୋଟେ ବଡ଼ ବୈଜ୍ଞାନିକ ହବ ଆଉ ଠିକ କଥା କହୁଛୁ କାମ କରବା ସେତିକି ଥାଉ ଏଠାକୁ ଟିକେ ଚା ମାରିଦେବା ଯେବେ କାଠି ହେବେ ହାତୀ କି ବାନ୍ଧି ହଳ କରିବେ ନିଆଁ ମାରି ନଈ ଶୁଖେଇ ଦେବେ ନ ଦେଖିବା ଲୋକ ଦେଖ ଦୁଇ ସୁପର ଓଲା ଉପରୁ ନିଦ୍ରା ଭିତରୁ ପୋଲା ମନେ ମନେ ବାହୁବଳୀର ଚେଲା 100ରୁ 100 ଗପ ହେଲା ବୁଢ଼ା ହେଲା କାମ ତ ସରିଛି ଆଉ ଦେଖ ଆମର କି ଖାତିରି ବିଲ ମଝିରେ ଚା ପିଉଛୁ ଏ ନଟ ବଟ ଇରେ ଭିଆଇପି ଭଳିଆ କ'ଣ ବିଲ ମଝିରେ ଚା ପିଉଛ କଙ୍କଡ଼ା ଗାତରେ ବସିଗଲନି ଆମର ଗୋଟେ ଷ୍ଟାଇଲ ଚାଲ ଇରେ ବିଲ ତ ଖାଲି ତଳି କୋଉଠି ରହିଲ ହିଡ଼କୁ ଦେଖୁନ ହଁ ଅତି ସୁନ୍ଦର ଟଙ୍କା 300 ପାଇଁ ଧୂଳିଆ ମୋ ଉପରକୁ ଡେଇଁଥିଲା ଏଥରକ କା ଉପରକୁ ଡେଇଁବ ଫାଇନାଲ ଏଇଟା ଆତ୍ମହତ୍ୟା କଲା ଧୂଳ ମଉସା ଗୋଟେ କାମ କର ପଇସା କାହିଁକି ଦବ ଗୋଟେ କାମ କର 33 ଟଙ୍କାର ଚାଉଳ ଦେଇଦିଅ କାହିଁକି ଏତେ ବେପାର କାହିଁକି ତମ ମାଇପକୁ ପଠନା ସେ ରାନ୍ଧିଦେବ ହଁ ଆଉ ରୁହ ତମକୁ ସବୁ ଦେବି ଆସ ଓଏ 100 ଦଉଛି ରୁହ ଡେଇଲାଣି ଶଳାକୁ ଆଜି ପୁରା ମରିବାକୁ ବାବା ରୁହରେ ଧଳା ସବୁ ନାଟର ଗୋବର୍ଦ୍ଧନ ଚତୁରା ତାପରେ ମାଡ଼ ଲାଗିବ ଏଇ ସେ କଣ ଦୌଡ଼ି ପଳଉଛି ଆମର ଭୁଲ କଣ ରହିଲା କହନି କିଛି ତ ଭୁଲ ନାହିଁ ନା କେବଳ ଗୋଟାଏ ଭୁଲ ରହିଲା ମତେ ଯାହା ଲାଗୁଛି ହଁ ଆମର ଟିକେ ସିମେଣ୍ଟ ଦୋକାନ ଆଡ଼େ ଯିବାର ଥିଲା ଆରେ ଶୁଣ ତଳି ରୁଆର ସିମେଣ୍ଟ ଦୋକାନ ସହିତ କଣ ସମ୍ପର୍କ ସିଏ ଯୋଉ କହିଲା ତଳିଟାକୁ ଷ୍ଟ୍ରଙ୍ଗ କରି ପୋତିବ ହଁ ଆମେ ପୋତିଲା ବେଳେ ସିମେଣ୍ଟ ଦିଟା ଘୋଳ କରିକି ଦେଇଯାଇଥିଲେ ତଳି ପୁରା କରେକ୍ଟ ହେଇକି ପୁରା ଷ୍ଟ୍ରଙ୍ଗ ହେଇକି ରହିଥାନ୍ତା ସାଙ୍ଗମାନେ ଯଦି ଆମ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଆପଣମାନେ ଲାଇକ୍ କରନ୍ତୁ କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ ଆଉ ହଁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ନଟ ବଟ